ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କୋଭିଡ୍-19 ଟାସ୍କ ଫୋର୍ସକୁ ସ୍ୱାଗତ। ଆଜି ଟାସ୍କ ଫୋର୍ସର ମିଶନ ହେଉଛି ଏହା ଜାଣିବା ଯେ ଅଳ୍ପ କିମ୍ବା ଲକ୍ଷଣହୀନ ଏବଂ କୋଭିଡ୍-19 ରୋଗୀମାନଙ୍କ ହୋମ୍ ଆଇସୋଲେସନ୍ ଅଥବା ଘରେ ଅଲଗା ରହିବା ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ଯେ ହୋମ୍ ଆଇସୋଲେସନର ଅନୁମତି କେଉଁ ପରିସ୍ଥିତିରେ ଦିଆଯାଏ। ଜଣେ ବ୍ୟକ୍ତିଙ୍କଠାରେ ଲକ୍ଷଣହୀନ କିମ୍ବା ସାମାନ୍ୟରୁ ମଧ୍ୟମ କୋଭିଡ୍-19 ଲକ୍ଷଣ ଥାଏ, ସେହି ସଂକ୍ରମିତ ବ୍ୟକ୍ତିଙ୍କୁ କେବଳ ତାଙ୍କୁ ଚିକିତ୍ସା କରୁଥିବା ଅଧିକାରୀ କିମ୍ବା ଡାକ୍ତରଙ୍କ ଦ୍ୱାରା ହୋମ୍ ଆଇସୋଲେସନର ଅନୁମତି ଦିଆଯାଇପାରେ। କୋଭିଡ୍-19ର ଲକ୍ଷଣହୀନ ମାମଲାଗୁଡ଼ିକ ହେଉଛି ଲାବୋରେଟୋରୀ ଦ୍ୱାରା ନିଶ୍ଚିତ ହୋଇଥିବା ମାମଲା, ଯେଉଁମାନେ କୌଣସି ଲକ୍ଷଣ ଅନୁଭବ କରୁନାହାନ୍ତି ଏବଂ ଏଥିସହ କୋଠରୀ ବାୟୁରେ ତାଙ୍କ ଶରୀରର ଅକ୍ସିଜେନ୍ ସ୍ତର 94%ରୁ ଅଧିକ ଅଟେ। ସେହିପରି କୋଭିଡ୍-19ର ସାମାନ୍ୟରୁ ମଧ୍ୟମ ମାମଲା ହେଉଛି ସେହି ବ୍ୟକ୍ତିମାନେ, ଯେଉଁମାନଙ୍କର ଡାକ୍ତର କିମ୍ବା ଡାକ୍ତର ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରିବା ପରେ ଉପର ଶ୍ୱାସକ୍ରିୟା ପ୍ରଣାଳୀରେ ଲକ୍ଷଣ ଦେଖାଯାଏ ଏବଂ ଜ୍ୱର ହେଉ କିମ୍ବା ନ ହେଉ, ପ୍ରଭାବିତ ବ୍ୟକ୍ତିଙ୍କୁ ନିଶ୍ୱାସରେ ବାଧା ସୃଷ୍ଟି ହୁଏ ନାହିଁ ଏବଂ କୋଠରୀ ବାୟୁରେ ତାଙ୍କର ଶରୀରର ଅକ୍ସିଜେନ୍ ସ୍ତର 94%ରୁ ଅଧିକ ରହିଥାଏ। କିନ୍ତୁ ମନେ ରଖନ୍ତୁ, କୋଭିଡ୍-19ର ସାଧାରଣ କିମ୍ବା ଲକ୍ଷଣହୀନ ମାମଲା ମଧ୍ୟ ଗମ୍ଭୀର ହୋଇପାରେ। ଏଣୁ ରୋଗୀଙ୍କ ସହ ସର୍ବଦା ସମ୍ପର୍କ ରଖନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଆପଣ ଏବଂ ରୋଗୀଙ୍କ ପରିବାର ପାଖରେ ଚିକିତ୍ସା କରୁଥିବା ମେଡିକାଲ ଅଧିକାରୀଙ୍କ ନମ୍ବର ଅଛି। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା, ଯେଉଁଥିରେ ଚିକିତ୍ସା ମେଡିକାଲ ଅଫିସର କିମ୍ବା ଡାକ୍ତରଙ୍କ ଦ୍ୱାରା ହୋମ୍ ଆଇସୋଲେସନ୍ ବା ଘରେ ଅଲଗା ରହିବା ପାଇଁ ଅନୁମତି ଦେବା ବିଷୟରେ। ପ୍ରଥମେ, କ'ଣ ଘରେ ରୋଗୀଙ୍କୁ ଅଲଗା ରଖିବା ବ୍ୟତୀତ ପରିବାରର ଲୋକେ ରହିବା ପାଇଁ ଅଲଗା ସ୍ଥାନ ଅଛି? କ'ଣ ଘରେ 24 ଘଣ୍ଟା ରୋଗୀଙ୍କ ଯତ୍ନ ନେବା ପାଇଁ କେହି ଅଛନ୍ତି? କ'ଣ ସହାୟକ ଏବଂ ହସ୍ପିଟାଲ ମଧ୍ୟରେ ଆଇସୋଲେସନର ସମ୍ପୂର୍ଣ୍ଣ ଅବଧି ପାଇଁ ଯୋଗାଯୋଗ ସ୍ଥାପିତ କରିବାର ପ୍ରୋଟୋକଲ ସ୍ଥାପିତ ହୋଇଛି କି? ଏହା ସହିତ ସହାୟକ ଏବଂ ପରିବାରବର୍ଗ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ରହିବା ଆବଶ୍ୟକ ଏବଂ ଏହି ସମୟରେ ସେମାନେ ଘରୁ ବାହାରକୁ ଯିବେ ନାହିଁ ଏବଂ ରୋଗୀଙ୍କ ସମ୍ପର୍କୀୟ ଲୋକଙ୍କୁ କୋଭିଡ୍-19 ପ୍ରୋଟୋକଲଗୁଡ଼ିକ ଅନୁସରଣ କରିବା ଉଚିତ ଏବଂ ଚିକିତ୍ସା କରୁଥିବା ଡାକ୍ତରଙ୍କ ପରାମର୍ଶ ଦ୍ୱାରା ସମସ୍ତ ଔଷଧ ସେବନ କରିବା ଉଚିତ। ଏହି ବିଶେଷ ମାମଲାଗୁଡ଼ିକୁ କେବଳ ହୋମ୍ ଆଇସୋଲେସନ୍ ପାଇଁ ଅନୁମତି ଦିଆଯିବ, ଯଦି ଚିକିତ୍ସା କରୁଥିବା ଡାକ୍ତର ଏହା କରିବାକୁ ଲିଖିତ ଅନୁମତି ଦିଅନ୍ତି, ଯେମିତି 60 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ରୋଗୀ, ତା ସହିତ ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତି, ମଧୁମେହ, ହୃଦୟ ସମସ୍ୟା, ପୁରାତନ ଫୁସ୍ଫୁସ୍ ବା ଯକୃତ ବା କିଡ୍ନୀ ରୋଗ, ମସ୍ତିଷ୍କ ଏବଂ ନାଡ଼ୀ ରୋଗ ହେଉ, ହୃଦରୋଗ ଏବଂ ଏଚ୍ଆଇଭି ରୋଗୀ ଯାହାର ଟ୍ରାନ୍ସପ୍ଲାଣ୍ଟ ହୋଇଛି ଏବଂ ଯେଉଁମାନେ କ୍ୟାନ୍ସର ଚିକିତ୍ସା କରାଉଛନ୍ତି। ଯେତେବେଳେ ରୋଗୀଙ୍କୁ ହୋମ୍ ଆଇସୋଲେସନ୍ ପାଇଁ ଅନୁମତି ମିଳିଯାଏ, ତେବେ ରୋଗୀ ଏବଂ ଯତ୍ନ ନେଉଥିବା ବ୍ୟକ୍ତି ସର୍ବଦା ଏକ ଡବଲ୍ ଲେୟାର ମାସ୍କ ଏବଂ ଏନ୍-95 ମାସ୍କ ପିନ୍ଧିବା ଉଚିତ। ମାସ୍କକୁ ପ୍ରତି 8 ଘଣ୍ଟାରେ ବଦଳାଇବା ଉଚିତ ଏବଂ 1% ସୋଡିୟମ୍ ହାଇଡ୍ରୋକ୍ଲୋରାଇଡ୍ ସହିତ ଜୀବାଣୁମୁକ୍ତ କରିବା ପରେ ଏକ ଢାଙ୍କୁଣୀଯୁକ୍ତ ଡଷ୍ଟବିନ୍ରେ ପକାଯିବା ଉଚିତ। ଏକ ବାୟୁଚାଳିତ କୋଠରୀରେ ରୋଗୀ ସମ୍ପୂର୍ଣ୍ଣ ଏକାକୀ ରହିବା ଉଚିତ। ରୋଗୀ ଯଥାସମ୍ଭବ ବିଶ୍ରାମ ନେବା ଉଚିତ ଏବଂ ପ୍ରଚୁର ମାତ୍ରାରେ ତରଳ ପଦାର୍ଥ ପିଇବା ଦରକାର। ରୋଗୀ ଏବଂ ଯତ୍ନ ନେଉଥିବା ବ୍ୟକ୍ତି ଡାକ୍ତରଙ୍କ ସହିତ ପ୍ରତିଦିନ ଯୋଗାଯୋଗ କରିବା ଉଚିତ। ରୋଗୀଙ୍କ ନିୟମିତ ଭାବରେ ଜ୍ୱର ଏବଂ ଏସ୍ପିଓ2 ସ୍ତର ଯାଞ୍ଚ କରିବା ଉଚିତ। ଅତ୍ୟଧିକ ଜ୍ୱର ଭଳି ଭୟଙ୍କର ଲକ୍ଷଣ ଦେଖାଗଲେ ରୋଗୀକୁ ତୁରନ୍ତ ଡାକ୍ତରଖାନାକୁ ପଠାଯିବା ଆବଶ୍ୟକ। ପ୍ରବଳ କାଶ, ଏକ ମିନିଟ୍ରେ 24ରୁ ଅଧିକ ନିଶ୍ୱାସ ନେବା କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହୁଏ, କୋଠରୀ ବାୟୁରେ ଏସ୍ପିଓ2 ସ୍ତର 94%ରୁ କମ୍ ହେଲେ, ଛାତିରେ ଯନ୍ତ୍ରଣା କିମ୍ବା କଠିନତା ଅନୁଭବ ହେବା, ମାନସିକ ଅସନ୍ତୁଳନ କିମ୍ବା ଉଠିବାରେ କଷ୍ଟ ଅନୁଭବ ହୁଏ, ତେବେ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାକୁ ପଠାଯିବା ଆବଶ୍ୟକ। ଏବେ ବିଳମ୍ବ ନ କରି ନିଶ୍ଚିତ କରନ୍ତୁ ଯେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଅନ୍ୟ ସମସ୍ତଙ୍କ ନିକଟରେ ପହଞ୍ଚିବ, କାରଣ ଆମେ ଆମର ବୁଦ୍ଧି ଆଉ ସାହସ ସହିତ କୋଭିଡ୍-19କୁ କରିବୁ ପରାସ୍ତ। ଦୁଇସ୍ତରୀୟ ମାସ୍କ, ସାବୁନ, 6 ଫୁଟ ଦୂରତା ଏବଂ ଦୁଇଟି ଟୀକାକରଣ ସହ ଆମ ସୁରକ୍ଷା କବଚର ଏହି ଚାରୋଟି ସ୍ତମ୍ଭ ହେଉଛି ନିଜକୁ ଏବଂ ଆମ ସମୁଦାୟକୁ କୋଭିଡ୍-19ରୁ ରକ୍ଷା କରିବାର ଏକମାତ୍ର ଉପାୟ। ସୁରକ୍ଷିତ ରହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଅଧିକ ସୂଚନା ପାଇଁ ଦୟାକରି ସ୍ୱାସ୍ଥ୍ୟ କର୍ମଚାରୀଙ୍କ କୋଭିଡ୍-19 ଟାସ୍କ ଫୋର୍ସର ବାକି ଫିଲ୍ମ ଦେଖନ୍ତୁ।